बेस किसी दिन हम तुमको किसी कहवाक चाहूँगी किंतु जदि तू एक कहवाक आसी था कि आम घर छाड़ी चली जावा उचित ताहले मो उत्तर है एठिक आम निज इच्छा आसल तो जेजे आ तो बापा आमको डाकिक घर को आनी आम जो अनुरोध रक्षा कर इच्छा विरोध तो आम जापर ना एमती करवाटा भी ठीक नुहे तू जदि आम को तड़ी देवा चाहूचु ताल जा तो जेजे आ तो बाबा सहित कथा ऊपर पड़ी कहवा अभ्यासा तुम गलानी मु कौन तुमको घर छाड़ी चली जावाक कही मन को मन कनक्लूजन को पहुँची हो कमी एक्चुअली मु तुमको थैंक्स कहवाक आम भाई श्रद्धा को सपोर्ट कर तुम बाबा सहित कथाई बुझे चेष्टा करोटा मो माँ जानवाक पाइली से सब शुणी और जा मु बहुत खुशी हैली आ मन है तुम्हें से कविता मंगराज नुह जहाँ को आगुरी जानी थी तू ठीक बुझीचु जो कविता मंगराज को तू जानी से कविता मंगराज मरी सारी मुझे मारिदे आर से अतीत को भी तांगे समाधि दे तो आखि आगे तू जो कविता मंगराज को देखुचु से हिंसा और रक्तपात विश्वास कैनि बरं से सबक घृणा कै सी केवल गोटे कथा बुझी अगर उपकार करने मनिषर प्रकृत धर्म जो थे कि खुशी मिले शांति भी मिले सतरे अपा तुम्हें पूरा पूरी अलग मन हो टोटली डिफरेंट आमे के फ्रेंड्स ही पारा ना ना से जानी किंतु आम शत्रु नुह हैव ए गुड डे आस हाँ ठाकुमा आपणकर को लोक सन्देह अच्छी से समस्त ना मत कहतु आपण नाती सहित तो जो मान शत्रुता थिला बा परिवार जो मैंने शत्रु से समस्त ना मत कहतु ठीक अच्छे लेख माँ या कौन पे आम शत्रु मान कौन कहले क्षति कौन लाभ भी तो किसी ना माँ कहीं ये केबे भी चाहिए विवेक को किए मारी से धरा पड़ू बोली तू तो कौन पाई एमती भावुचु मुझे जानपरे कि ये मो पु को तो को बाहर लोक मारी ना मारी आम घर लोक आम घर लोक धरा पड़त तो श्रद्धा केबे भी चाहिए कहीं से माने साई घर लोक साई किंबा ता परिवार किछि भी क्षति हो जाओ श्रद्धा चाहिए और श्रद्धा कहीं चाहिए से बेस भल भाव जानते कामिनी एणु तेणु फालतू कथा न कही जहाँ कहार अच्छी सीधा सीधा कह एमती अंधार रे बाड़ी बुलाना मु अंधार रे बाड़ी बुलाऊनि माँ मु सत कौच से माने आम निज घर लोक से घर लोक जनक किए कहुनु कह किए से साई घर लोक जे मंगराज परिवार ठू अलग नुहति आम सिना अलग हो जाइछु शत्रु पलटि जाइछु हेले घर तो गोटे परिवार तो गोटे
ମୁଁ ତ ସେଥିପାଇଁ କହିଲି ବିବେକକୁ ଯିଏ ମାରିଛି ସିଏ ହେଉଛି ଆମ ଘର ଲୋକ। ଦେଖ କାମିନୀ, ସେମିତି ସନ୍ଦେହ ମୋର ବି ଥିଲା, କିନ୍ତୁ ମୋ ସନ୍ଦେହ ଭୁଲ ବୋଲି ପ୍ରମାଣ ହେଇସାରିଛି। ଜମା ଭୁଲ ନୁହେଁ ମା, ବିବେକକୁ ମାରିବା ଲୋକ ଚକ୍ରଧର ମଙ୍ଗରାଜ ହେଇନପାରନ୍ତି, କିନ୍ତୁ ହତ୍ୟାକାରୀ ସେଇ ପରିବାର ଭିତରୁ ଜଣେ କେହି। ସେ ବାଜ୍ୟ କଥା ବନ୍ଦ କର କାମିନୀ, ତୋ କଥା ତୋ ଭାବନା ସବୁ ତୋ ମନରେ ରଖ। ଚକ୍ରଧରକୁ ଛାଡ଼ିଦେଲେ ସେ ଘରେ ଆଉ ଜଣେ ଅଛି ଯିଏକି ଏ କାମ କରିପାରିବ, ଆଉ ସିଏ ହେଉଛି ବିଷ୍ଣୁ। କିନ୍ତୁ ବିଷ୍ଣୁ ହେଉଛି ଚକ୍ରଧରର ଛାଇ, ସେ ନିଜ ଇଚ୍ଛାରେ କିଛି ବି କରେନି, ସେ କେବଳ ସେଇଆ କରିବ ଯାହା ତା ବାପା ତାକୁ କରିବାକୁ କହିବ। ଆଉ ଏ କାମ ଚକ୍ରଧର କରିନି ମାନେ ବିଷ୍ଣୁ ବି କରିନି, ଆଉ ସେ ଦୁଇ ଜଣଙ୍କ ଛଡ଼ା ସେ ଘରେ ଆଉ ଏମିତି କେହି ନାହିଁ ଯିଏ ମୋ ଘରେ ପଶି ମୋ ନାତିକୁ ମାରିବା ପାଇଁ ସାହସ କରିବ। ଯାଠୁ, କିନ୍ତୁ ମା କହିଲି ନା, ଯାଠୁ ଠିକ ଅଛି, ଯାଉଛି ମୁଁ। ମୁଁ କିନ୍ତୁ ଯେମିତି ହେଲେ ଆଜି ବାହାର କରିବି ସେ ପରିବାର ଲୋକଙ୍କ ଭିତରୁ କିଏ ଏମିତି କରିଛି। ଯେଉଁଦିନ ମୋ ହାତରେ ପ୍ରମାଣ ଆସିଯିବ ସେଦିନ ମୋ ମୁହଁରେ ମୋତେ ଠୋକର ମାରି ମୋର ଜବାବ ମୁଁ ତୁମକୁ ନିଶ୍ଚୟ ଦେବି ଶାଶୁମା, ନିଶ୍ଚୟ ଦେବି। କାମିନୀ କଥାକୁ ଭୁଲି ଯା, ତତେ ଯେଉଁ ଦାୟିତ୍ୱ ଦିଆହେଇଛି ସେ କାମ ଠିକ୍ସେ କର। ଶ୍ରଦ୍ଧା ସହିତ ତୁ ମିଶିବୁନି ମାନେ ମିଶିବୁନି, ତୁ ଶ୍ରଦ୍ଧାଠୁ ଦୂରେଇ ରହିବୁ। କିନ୍ତୁ ମାମା, କିନ୍ତୁ ଫିନ୍ତୁ କିଛି ନାହିଁ, ମୁଁ ଯାହା କହିଲି ତୁ ସେଇଆ କରିବୁ। ମୁଁ ଚାହେଁନି ଦୁଇ ପରିବାର ଭିତରେ ଆଉ କିଛି ଅଶାନ୍ତି ମୁଣ୍ଡ ଟେକୁ। ଦୁଇ ପରିବାର ଭିତରେ ଶତ୍ରୁତା ଥିଲା, କିନ୍ତୁ ତୁ ତାଙ୍କ ଘର କଥାରେ ଯେବେଠୁ ଇଣ୍ଟରଫିୟର କଲୁ ସେବେଠୁ ଶତ୍ରୁତା ବେଶୀ ବଢ଼ିଯାଇଛି। ମାମା, ତମେ ଏ କଥା କେମିତି କହିପାରୁଛ? ଏଇଟା ହିଁ ସତ ସାଇ, ଶ୍ରଦ୍ଧାକୁ ଦେବିକା ରାଣୀ ବେଶୀ ଟର୍ଚର କରୁଛନ୍ତି ଯେବେଠୁ ତୁ ଶ୍ରଦ୍ଧାକୁ ସପୋର୍ଟ କରୁଛୁ। ଯଦି ତୁ ତାଙ୍କ ଘରଠୁ ଆଉ ଶ୍ରଦ୍ଧାଠୁ ଦୂରେଇ ନ ରହିବୁ ଦେବିକା ରାଣୀ ଶ୍ରଦ୍ଧାକୁ ବେଶୀ କଷ୍ଟ ଦେବେ। ଇମ୍ପସିବୁଲ, ମୁଁ ଠାକୁମାଙ୍କୁ ଏଇ ସର୍ତ୍ତରେ ତାଙ୍କ ଘର ଆଉ ସମ୍ପତ୍ତି ଫେରେଇ ଦେଇଛି ଯେ ସିଏ ଆଉ ଶ୍ରଦ୍ଧାଙ୍କୁ କଷ୍ଟ ଦେବେନି କି ଟର୍ଚର କରିବେନି। ତୁ କ'ଣ ଭାବୁଛୁ ସତରେ ସେ ସେୟା କରିବେ? ଜମା ନୁହେଁ, ସିଏ ତାକୁ ଫିଜିକାଲି ନହେଲେ ମେଣ୍ଟାଲି ଟର୍ଚର କରିବେ, ହାତରେ ନ ମାରି ଭାତରେ ମାରିବେ। ତୁ କ'ଣ ଚାହୁଁଛୁ ସେମିତି ହଉ ଆଉ ଶ୍ରଦ୍ଧା କଷ୍ଟ ପାଉ? ଏଇଟା ବି ସତ, ଶ୍ରଦ୍ଧାକୁ ସେମାନେ ଯେତେ କଷ୍ଟ ଦେଲେ ବି ତୁ ଜାଣିପାରିବୁନି, କାହିଁକିନା ଶ୍ରଦ୍ଧା ତତେ ସତ କଥା କହିବନି। ସେଇଥିପାଇଁ କହୁଛି ଶ୍ରଦ୍ଧାଠାରୁ ତୁ ଦୂରେଇକି ରହ, ତୁ ଯଦି ତା'ର ଭଲ ଚାହୁଁଛୁ ତୁ ତାକୁ ଏକା ଛାଡ଼ିଦେ, ଆଉ ମୁଁ ଯାହା କହୁଛି ତୁ ସେଇଆ କର। ସାଇ, ସାଇ ତୁ ଯେଉଁ ପୁରୋହିତଙ୍କ କଥା କହୁଥିଲୁ ମୁଁ ତାଙ୍କ ଆଡ୍ରେସ୍ ନେଇ ଆସିଛି। ଥ୍ୟାଙ୍କ ୟୁ ଅପା, ଆକ୍ଚୁଆଲି ମୋ ଫ୍ରେଣ୍ଡ ସେ ପୁରୋହିତଙ୍କ କଥା ବୁଝିସାରିଛି, ମୋର ଆଉ ପୁରୋହିତଙ୍କ କଥା ବୁଝିବା ଦରକାର ନାହିଁ। ଫ୍ରେଣ୍ଡ? ହଁ, ଯିଏ ମୋତେ ପୁରୋହିତ କଥା ବୁଝିବାକୁ କହିଥିଲା। ବୁଝିଲି, ସାଇ ଚାହୁଁନି ସେ ଯାହା କରିବାକୁ ଯାଉଛି ତା ବିଷୟରେ ତା ମାମା କିଛି ଜାଣନ୍ତୁ। ଆଚ୍ଛା, ତମେ ଦୁଇ ଜଣ କୋଉ ପୁରୋହିତ ବିଷୟରେ କଥା ହଉଛ କହିଲ? ଇଏ ସେ ଯୋଉ, ହଁ ହଁ, ସେଇ ମୋର ଗୋଟେ ଫ୍ରେଣ୍ଡର ତା ଭଉଣୀ ବାହାଘର, ମତେ ସେ କହିଥିଲା ତୁ ଗୋଟେ ଭଲ ପୁରୋହିତ କଥା ବୁଝୁ, ଆଉ ମୁଁ ତ କାହାକୁ ଜାଣିନି, ଆଉ ସେଇ କଥା ବୁଝିବାକୁ କବିତା ବାପାଙ୍କୁ ମୁଁ କହିଥିଲି।
सी अलरेडी मत आज फोन कर पुरोहित क्या बुझाई आ मोर पुरोहित क्या बुझा कौन दरकार से कथा मुझे बुझा दरकार ना हाँ तू साई मत पुरोहित क्या बुझा कह बुझी जदि दरकार ना तो ठीक अच्छे मुझे मना करदे हाँ सियोर कौन दरकार हो मोड आस मुझे आस लक्ष्मी रोसे घर कौन बस पड़ी गला बुझुची किसी गोटे कथा अच्छी जो तू एसबू मामा को कहवाक चाहून हाँ पा इनफैक्ट मामा भी चाहूना मुझे श्रद्धा किसी मैटर इंटरफेयर करे आठ दूरे रोहे सी जो चाहूना यह सब विषय मो मुंड पूरे जदि से कथा जानवे तेल से बाधा देवे से सब मैटर दूरे रखा चाहिए तू ठीक करम कम न सर जाए आम ए विषय क्या भी जानवाक दबानी है हाँ पुरोहित एड्रेस नहीं मुझे एड्रेस लिखिदे सैक ठिकनाटा दे मु जानी से पुरोहित आठी रहूना साई भी से ठिकनारे पाइबन जदि भी सी खोजी खोजी पाई जाए से पुरोहित सत कहीदि ताल माँ को आखि आगे मुझे दोषी हेबिन श्रद्धा कुआरी एक श्रद्धा जान ले सब मुझे बोली माँ भाव भी पारे अपा मुझे जाए पुरोहित सागर कथी मत बहुत इच्छा आमे दीजना जाको मिसी की कोड़े उड़े बाहर को बुली आसिले भल हाँ हिल स्टेशन हेले भल चलना आमे भूटान जीवा नहले आमे गैंगटॉक जीवा सेठी बरफ ढंका पहाड़िया रास्तार आम दीज जाक हाथ धरा धरी ही चलिबा आउ बरफ फोपड़ा फोपड़ी ही रोमांस करते सतरे कहना बहुत मजा आसता बहुत मजा सॉरी सॉरी भाज ये की प्रकार अभद्रामी कहा रूम को आसवा आगर डोरटा नॉक करा जाए कौन एति की शिष्टाचार सिखी ना एटा होची गोटे साधारण कथा देख सबिता एबे से शिष्टाचार कि आउ किछि भी बुझिबा परिस्थिति रे मु नाही मो भली मानसिक अवस्था रे तमे थिले तमे केबे टू पागली हे सारंतणी सॉरी गोला ए भाउज कौन है जी की अपमान माँ पुणी मते अपमान देला भली कथाबार्ता कले सेटा पुणी से अलक्षणी श्रद्धा सामना रे मो देहर तो निया लागी जाउतला मते लागुतला ए घरे मु निया लगे देबी हां भलो करिचो भाउज सेमिति करिनो आ जदी घरे निया लगे ध्यान त आमे जाइथन कोडे कोन से रास्ता कोडर गछ मूल हो हे चुप करो से कोन कहउचन तां कथा सुनो अच्छा भाउज माँ तुमको एमती अपमान देला भाई कथा कौन पाई कहले अरे विवेक रो हत्याकारी की खोजी की बाहर करिया पाई माँ श्रद्धा को कही श्रद्धा हाँ भी मारी तुम्हें भी सैटा समस्त जाच आज माँ से मानको ना श्रद्धा को कहते जो मान को माँ डाउट करुँचा श्रद्धा से सबू ना लिखुला से बेले मुझे पहुँची गली आर जाठो कि तो माँ कहली ना जाठो म
ମା ପୁଣି ସେ ଶ୍ରଦ୍ଧାକୁ ସପୋର୍ଟ କରିବା ଷ୍ଟାର୍ଟ କଲେଣି। କାହିଁକି ନା ସେ ବିବେକର ହତ୍ୟାକାରୀକୁ ଖୋଜିକି ବାହାର କରିବା ପାଇଁ ସେ କମିଟମେଣ୍ଟ କରିଛି, ଆଉ ସେ ସେ କାମକୁ ବି ଫୁଲ୍ ଦମ୍ରେ କରିବା ଷ୍ଟାର୍ଟ କରିସାରିଲାଣି। ସରିଗଲା ଭାଉଜ, ବହୁତ ଚାଲାକ ସେ ଶ୍ରଦ୍ଧା। ଦେଖିଲା ଆମେ ଟର୍ଚର୍ କରୁଛନ୍ତି, ଆମ ଟର୍ଚର୍ରୁ ରକ୍ଷା ପାଇବା ପାଇଁ ବାଟ ହେଉଛି ଗୋଟାଏ, ଶାଶୁ ମାଆଙ୍କୁ କଳେ ବଳେ କୌଶଳେ ନିଜ ପକ୍ଷକୁ ଟାଣିକି ଆଣିବା, ଆଉ ସେ ସେଇଆ କଲା। ବିବେକକୁ ଯେଉଁ ଲୋକ ମାରିଛି ତାକୁ ଖୋଜିବା ବାହାନାରେ ଶ୍ରଦ୍ଧା ପୁଣି ମାଆଙ୍କ ମନକୁ ଜିତିଗଲା। ଆଉ ସିଏ ଯଦି ସେ କାମରେ ସଫଳ ହେଇଯାଏ ତାହେଲେ ମାଆ ଆଗ ଭଳି ଏ ଘରର ଆଉ ବିଜନେସ୍ର ଦାୟିତ୍ୱ ସବୁ ତାକୁ ଦେଇଦେବେ। ଆଉ ତାପରେ କ'ଣ ହବ, ସିଏ ଆମର କିଛି କଥା ଶୁଣିବନି, ଓଲଟା ତା କଥାରେ ଆମକୁ ଉଠ ବସ ହେବାକୁ ପଡ଼ିବ। ହଁ, ଆମେ ତ ଏବେ ଚାରି ପାଞ୍ଚରୁ ଗଲୁଣି, ମୁଁ ତ ଭାବିଥିଲି ଶାଶୁମା ଶ୍ରଦ୍ଧା ମୁହଁକୁ କେବେ ବି ଚାହିଁବେନି, ଆମେ ତାକୁ ଯେତେ ବି କଷ୍ଟ ଦେବା ଆମକୁ କିଛି ବି କହିବେନି, କିନ୍ତୁ କଥାଟା ତ ଏଠି ଓଲଟା ହେଇଗଲା। ତାକୁ ହରେଇବାକୁ ଯାଇ ଆମେ ନିଜେ ହାରିଲୁ। ତାକୁ ହରେଇବା ଏତେ ସହଜ ନୁହଁ। ସତରେ ସେ ବହୁତ ଚାଲାକ, ତାକୁ ହରେଇବାକୁ ହେଲେ ଆଗ ଆମକୁ ଜିତିବାକୁ ପଡ଼ିବ। ମାନେ ଠାକୁମା ସେ ଶ୍ରଦ୍ଧାକୁ ବିବେକର ହତ୍ୟାକାରୀକୁ ଖୋଜି ବାହାର କରିବାକୁ କହିଛନ୍ତି, ଆଉ ସେ ଅଲରେଡ଼ି ସେ କାମରେ ଲାଗିସାରିଲାଣି। କିନ୍ତୁ ଶ୍ରଦ୍ଧା ସେ ଲୋକ ପାଖରେ ପହଞ୍ଚିବା ଆଗରୁ ସେ ବିବେକର ହତ୍ୟାକାରୀକୁ ଆମେ ଆଣି ଠାକୁମାଙ୍କ ସାମ୍ନାରେ ଠିଆ କରିବା, ତାହେଲେ ଯାଇକି ଠାକୁମା ତା କଥା ନୁହଁ ଆମ କଥା ଶୁଣିବେ। ତେଣୁ ଆମେ ସମସ୍ତେ ମିଶି ସେ ଲୋକକୁ ଖୁବ୍ ଶୀଘ୍ର ଖୋଜି ବାହାର କରିବା ଉଚିତ। ଚଦୁମାଣି ଖଣ୍ଡୁଆଳ, ଲିଙ୍ଗରାଜ ପାତ୍ର, କୈଳାସ ବାରିକ, ଲକ୍ଷ୍ମଣ ମାଝି, ବଣ୍ଟି, ନା ନା ବଣ୍ଟି ତ ବିବେକଙ୍କର ବହୁତ ଭଲ ଫ୍ରେଣ୍ଡ, ତେଣୁ ତାଙ୍କ ଉପରେ ସନ୍ଦେହ କରିବାଟା ଠିକ୍ ହେବନି। ହଁ ଶ୍ରଦ୍ଧା, ତମେ ଦେବିକାରାଣୀଙ୍କ ସହିତ କଥା ହେଲ କି? ସେ ଯାହାକୁ ସବୁ ସନ୍ଦେହ କରୁଥିଲେ ସେମାନଙ୍କର ଗୋଟେ ଲିଷ୍ଟ ବନେଇଲ? ହଁ, ମୁଁ ଠାକୁମାଙ୍କ ସହିତ କଥା ହେଇଛି, ଆଉ ଯେଉଁମାନେ ବିବେକକୁ ମାରିଥାଇପାରନ୍ତି ବୋଲି ତାଙ୍କ ମନରେ ସନ୍ଦେହ ଅଛି ସେ ସମସ୍ତଙ୍କର ନାଁ ମୁଁ ନୋଟ୍ କରିଛି। ମୁଁ କିନ୍ତୁ ଠାକୁମାଙ୍କ ସହିତ କଥା ହେଲା ବେଳେ ହଠାତ୍ ଶାଶୁମା ଚାଲି ଆସିଲେ, ଆଉ ସେ କହିଲେ ତାହେଲେ ତମେ କ'ଣ କହୁଛ, ତମେ ବି କ'ଣ ସନ୍ଦେହ କରୁଛ ଯେ ଚକ୍ରଧର ମଙ୍ଗରାଜ ଘର ଲୋକଙ୍କ ଭିତରୁ କେହି ଜଣେ ବିବେକକୁ ମାରିଛି? ଆମେ ଏଥିରେ ସିଓର ନୁହନ୍ତି ସିମ୍ବା, ତେଣୁ ସନ୍ଦେହ କାହାକୁ ବି କରାଯାଇପାରେ, ଏମିତିକି ବିବେକଙ୍କ ଫ୍ରେଣ୍ଡକୁ ବି। ମୁଁ ଯେଉଁ ଲିଷ୍ଟ କରିଛି ସେଥିରେ ଜଣଙ୍କ ନାଁ ଅଛି ଯିଏକି ବିବେକଙ୍କର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ମୁଁ ଟିକେ ଆଗରୁ ତାଙ୍କ ନାଁଟା କାଟିଦେଇଥିଲି, କିନ୍ତୁ ଶାଶୁମାଙ୍କ କଥା ମନେ ପଡ଼ିଲା ପରେ ମୁଁ ଭାବୁଛି ଫ୍ରେଣ୍ଡ ବି ଶତ୍ରୁ ହୋଇପାରନ୍ତି, ସେଥିପାଇଁ ଠାକୁମା ଯେଉଁମାନଙ୍କର ନାଁ କହିଛନ୍ତି ସେ ସମସ୍ତଙ୍କର ନାଁ ଆମେ ସନ୍ଦେହ ଭିତରେ ରଖିବା, ଏମିତିକି ସାଇଙ୍କ ଘର ଲୋକ ବି। କିନ୍ତୁ ଶ୍ରଦ୍ଧା, ତମେ ତ ନିଜେ କହୁଥିଲ ସାଇଙ୍କ ଘର ଲୋକ ଏଥିରେ କିଏ ସମ୍ପୃକ୍ତ ନାହାନ୍ତି ବୋଲି ମୁଁ ଶୁଣି ଖୁସି, କିନ୍ତୁ ମୁଁ ଭାବୁଛି ମୋ ଭାବିବାଟା ଭୁଲ ହେଇପାରେ, ଆଉ ଶାଶୁମାଙ୍କ କଥା ଠିକ୍ ହେଇପାରେ। ମୁଁ ଚାହେଁ ପ୍ରକୃତ ଦୋଷୀ ସାମ୍ନାକୁ ଆସୁ, ସେ ତେଣିକି ଯିଏ ବି ହେଇଥାଉ ନା କାହିଁକି। ହଁ ଯେ, ବାହାର ଲୋକଙ୍କ କଥା ଅଲଗା,
କିନ୍ତୁ ନିଜ ଘର ଲୋକଙ୍କ ଉପରେ ସନ୍ଦେହ କରିବା, ତାଙ୍କ ଏଗ୍ନେଷ୍ଟରେ ପ୍ରମାଣ ସଂଗ୍ରହ କରିବା ସହଜ କଥା ନୁହେଁ ଶ୍ରଦ୍ଧା। ଗୋଟେ ଆଇଡିଆ ଅଛି। କ'ଣ? ଆମେ ଏମିତି କିଛି କରିବା ଯେଉଁଥିରେ ଆମକୁ ପ୍ରମାଣ ଖୋଜିବାକୁ ହେବନି, ଆପେ ଆପେ ପ୍ରମାଣ ଆମ ସାମ୍ନାକୁ ଆସିଯିବ। ହଁ ଯେ, କିନ୍ତୁ ସେମିତି କ'ଣ ଆମେ କରିପାରିବା? ଆମେ ସମସ୍ତଙ୍କୁ ଡିକ୍ଲେୟାର କରିଦେବା ଯେ ବିବେକ ମରିନାହାନ୍ତି, ସେ ବଞ୍ଚିଛନ୍ତି। ହେଲେ ଏଇଟା କେମିତି ସମ୍ଭବ? ତା ଛଡ଼ା ସମସ୍ତେ ଜାଣିସାରିଛନ୍ତି ବିବେକ ଆଉ ଏ ଦୁନିଆରେ ନାହାନ୍ତି, ଆଉ ଏକଥାକୁ ନିଜେ ଦେବିକା ରାଣୀ ସମସ୍ତଙ୍କ ଆଗରେ ସ୍ୱୀକାର କରିଛନ୍ତି, ଆଉ ଏବେ ଦେବିକା ରାଣୀ ମଧ୍ୟ ଏ କଥାକୁ ନେଇକି ରାଜି ହେବେ। ମୁଁ ରାଜି କରେଇବି, ଠାକୁମାଙ୍କୁ ମୁଁ ବୁଝେଇବି। ବିବେକ ମରିଛନ୍ତି ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ଯେତେବେଳେ ଜାଣିବେ ବିବେକ ବଞ୍ଚିଛନ୍ତି, ସେ ହତ୍ୟାକାରୀ ଘର ଲୋକ ହଉ କି ବାହାର ଲୋକ, ସେ ହଠାତ୍ ଡରିଯିବ ଆଉ ସତ ଜାଣିବା ପାଇଁ ଚେଷ୍ଟା କରିବ, ଆଉ ତା ଭିତରେ ନିଶ୍ଚୟ କିଛି ଗୋଟେ ଭୁଲ କରିବସିବ। ସନ୍ଦେହ କ୍ଷେତ୍ରରେ ଥିବା ସମସ୍ତଙ୍କ ଉପରେ ଆମେ ନଜର ରଖିବା, ଆଉ ତା ଭୁଲଟା ଆମ ସାମ୍ନାକୁ ନିଶ୍ଚୟ ଆସିବ, ଆଉ ତାପରେ ହତ୍ୟାକାରୀ କିଏ ଆମକୁ ଖୋଜିବା ପାଇଁ ସହଜ ହୋଇଯିବ। ଏନିୱେ, ମୁଁ ଏବେ ଫୋନ୍ ରଖୁଛି, ମୋତେ ଏବେ ଅନେକ କାମ କରିବାର ଅଛି, ଏ ବିଷୟରେ ଆମେ ପରେ କଥା ହେବା। ଓକେ, ବାଏ।